ପ୍ରଥମ କରି ନବଦମ୍ପତିଙ୍କ କୋଳକୁ ଆସିବ ସନ୍ତାନ। ସମୟ ଆସିଲା, ଭୂମିଷ୍ଠ ହେଲା କନ୍ୟା ସନ୍ତାନ। ପରିବାର ମଧ୍ୟରେ ଖେଳି ଯାଇଥିଲା ଖୁସିର ଲହରି। ବାପା ମା ଅତି ସ୍ନେହରେ କନ୍ୟା ସନ୍ତାନର ନାମ ରଖିଲେ ଦୁର୍ଗା। ଦୁର୍ଗାକୁ ନେଇ ପରିବାର ଲୋକଙ୍କ ଆଖିରେ ଖେଳି ଯାଉଥିଲା କାହିଁ କେତେ ସ୍ୱପ୍ନ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଶିଶୁ କନ୍ୟା ପାଲଟିଲା ଦୁଃଖର କାରଣ, ଆଉ ଗରିବ ପରିବାର ମୁଣ୍ଡ ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ଗୋଟେ ପଟେ ଶିଶୁ କନ୍ୟା ଦୁର୍ଗାର ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବା ପାଇଁ ବାରଦୁଆର ହେବାକୁ ପଡ଼ୁଥିବା ବେଳେ, ଅନ୍ୟପଟେ ପରିବାର ମୁହଁରେ ଦାନା ଜୁଟାଇ ଦେବାର ଚିନ୍ତା ଭିତରେ ଅଣନିଶ୍ୱାସୀ ହୋଇ ପଡ଼ୁଥିଲେ ପରିବାରର ମୁଖ୍ୟ। ତେବେ ଏହିଭଳି ପରିସ୍ଥିତିରେ ଏକ ବର୍ଷର ଛୋଟ ଶିଶୁ କନ୍ୟା ଦୁର୍ଗା ଆଜି ଜୀବନ ପାଇଁ ସଂଗ୍ରାମ କରୁଛି, କିନ୍ତୁ ବାଧକ ସାଜିଛି ଅର୍ଥ। ଏହି ସ୍ଥିତିରେ ଶିଶୁ କନ୍ୟା ଦୁର୍ଗାର ଚିକିତ୍ସା ପାଇଁ ଏବେ କେବଳ ସରକାରୀ ସହାୟତା ଏକମାତ୍ର ଭରସା। ଏହିଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବୈସିଙ୍ଗା ଥାନା ଅଧୀନ ଚୁଆପଦା ଗ୍ରାମରେ। ଏକ ବର୍ଷ ପୂର୍ବରୁ ହେମନ୍ତ କୁମାର ଦାସ ଓ ରଶ୍ମିରେଖା ଦାସଙ୍କ କୋଳରେ ଜନ୍ମ ନେଇଥିଲା ଦୁର୍ଗା। ତେବେ ସମୟ ବଢ଼ିବା ସହ ଧୀରେ ଧୀରେ ଛୋଟ ଝିଅଟି ନିକଟରେ ଦେଖିବାକୁ ମିଳିଥିଲା ଅସ୍ୱାଭାବିକ ପରିବର୍ତ୍ତନ। ଶିଶୁକନ୍ୟା ଦୁର୍ଗାର ମୁଣ୍ଡଟି ଶରୀରର ଅନୁପାତରେ ବର୍ତ୍ତମାନ ପ୍ରାୟ ଦ୍ୱିଗୁଣ। ତେବେ ଶିଶୁକନ୍ୟା ଦୁର୍ଗାର ଏହିଭଳି ଅସ୍ୱାଭାବିକ ଶାରୀରିକ ପରିବର୍ତ୍ତନ ଦେଖି ଚିନ୍ତାରେ ପଡ଼ିଗଲା ପରିବାର। ତଥାପି ନିରୁତ୍ସାହିତ ନ ହୋଇ ପରିବାର ଲୋକେ ଧୈର୍ଯ୍ୟର ସହ ଆବଶ୍ୟକ ଚିକିତ୍ସା ସାଙ୍ଗକୁ ପରାମର୍ଶ ନେଇ ବାରିପଦାସ୍ଥିତ PRM ମେଡ଼ିକାଲ କଲେଜ ଏଣ୍ଡ ହସ୍ପିଟାଲରେ ପହଞ୍ଚି ଡାକ୍ତରଙ୍କୁ ଦେଖାଇଥିଲେ। ଏଠାରେ ଡାକ୍ତର ଦେଖି ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ସହ କଟକ ଶିଶୁ ଭବନକୁ ପରାମର୍ଶ ଦେଇଥିଲେ। ତେବେ ବାରିପଦା PRM ମେଡ଼ିକାଲ କଲେଜରୁ ଆରମ୍ଭ କରି କଟକ ଶିଶୁ ଭବନର ଡାକ୍ତର ସମସ୍ତେ ହାତ ଟେକି ସାରିଲେଣି। ପରିବାର ଲୋକଙ୍କ ଏମ୍ସ କର୍ତ୍ତୃପକ୍ଷଙ୍କୁ ବହୁ ନିବେଦନ ପରେ ବର୍ତ୍ତମାନ ସେଠାରେ ଶିଶୁକନ୍ୟା ଦୁର୍ଗାର MRI କରାଯାଇଥିବା ବେଳେ ଏବେ ରିପୋର୍ଟକୁ ଅପେକ୍ଷା। ତେବେ ହେମନ୍ତ ଏକ ଗରିବ ଚାଷୀ ହୋଇଥିବାରୁ ଝିଅକୁ ବ୍ୟୟବହୁଳ ଚିକିତ୍ସା କରିବା ତ ଦୂରର କଥା, ପରିବାର ଚଳାଇବା ତାଙ୍କ ପାଇଁ କାଠିକର ପାଠ ହୋଇସାରିଛି। ତେଣୁ ଏହି ପରିସ୍ଥଳେ ତାଙ୍କ ପାଖରେ ଥିବା ସବୁକିଛି ବିକି ଭାଙ୍ଗି ଦୁର୍ଗାର ଚିକିତ୍ସା ପାଇଁ ଖର୍ଚ୍ଚ କରି ସେ ନିଶ୍ୱ ହୋଇପଡ଼ି ଭାଙ୍ଗି ପଡ଼ିଲେଣି। ଏହିଭଳି ସ୍ଥିତିରେ ଦୁର୍ଗାର ଜୀବନକୁ ନେଇ ବାପା ମାଆଙ୍କ ଆଖିରେ ଲୁହର ବନ୍ୟା। ତେବେ ଦୁର୍ଗାର ମା ରଶ୍ମିରେଖାଙ୍କ କହିବା ଅନୁଯାୟୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ମହତ ପଣିଆ ଦେଖାଇ ଜଗାବଳିଆର ଦାୟିତ୍ୱ ନେଇ ତାଙ୍କୁ ଆଜି ଭଲ କରିଦେଇପାରିଛନ୍ତି, ଠିକ୍ ସେହିପରି ସହାୟତାର ହାତ ବଢ଼ାଇ ଦୁର୍ଗାକୁ ମଧ୍ୟ ସରକାରୀ ଅର୍ଥରେ ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ପଦକ୍ଷେପ ନେବାକୁ ଆଗେଇ ଆସିଲେ ଶିଶୁକନ୍ୟା ଦୁର୍ଗା ମଧ୍ୟ ସୁସ୍ଥ ହୋଇପାରନ୍ତା ବୋଲି ସମସ୍ତଙ୍କର ବିଶ୍ୱାସ। ଝିଅର ବଢ଼ିଲା, ଜନ୍ମରୁ ତା ଗୋଟେ ଆବୁ ହୋଇଥିଲା, ଆବୁ ପରେ 3 ମାସ 4 ମାସରୁ ଟିକେ ଟିକେ ମୁଣ୍ଡଟା ବଢ଼ିବାରେ ଲାଗିଲା। ତାପରେ ବାରିପଦା ନେଇଥିଲୁ, ବାରିପଦାରୁ ରେଫର କଲେ କଟକ। କଟକରେ 3 ଥର ଘୁରେଇଲା ପରେ ଲାଷ୍ଟ ଷ୍ଟେଜକୁ ମନା କରିଦେଲେ। ତାପରେ ହେଉଛୁ ଆମେ ଭୁବନେଶ୍ୱର ନେଇକି ଦେଖେଇଲୁ। 3 ମାସ ନେଲା ପରେ ଯାଇକି 3 ମାସ ଟାଇମ ଦେଇକି ସେ ଲାଷ୍ଟ ମାସକୁ ମନା କଲେ। ତାପରେ ହେଉଛୁ ଭୁବନେଶ୍ୱର ନେଲେ, ଭୁବନେଶ୍ୱର ଏମ୍ସରେ ଦେଖେଇଲେ, ଡକ୍ଟର ମନା କରିଦେଉଥିଲେ। ତାପରେ ସେ କହିଲେ ଯେ MRI କର, MRI କଲା ପରେ ଯାହା ହେବ ଆମେ ବୁଝିବା। ତାପରେ MRI ହେଇଛି, ରିପୋର୍ଟ ଆସିନାହିଁ, ରିପୋର୍ଟ ଆସିଲେ ଯାହା ହେବ ଆଉ। ମୁଁ ଆଉ ଏତିକି ଅନୁରୋଧ କରୁଛି ନବୀନ ପଟ୍ଟନାୟକଙ୍କୁ, ସେ ଜଗାବଳିଆଙ୍କୁ ଯେମିତି ପୁଅ ଭଳି ଦିଲ୍ଲୀ ନେଇକି ଇଏ କରିଥିଲେ, ସେବା କରିକିରି ପଠେଇଥିଲେ, ମୋ ଝିଅଙ୍କୁ ବି ସେମିତି ଇଏ କରିକି ନେଇକି ଦୁର୍ଗାକୁ ତାଙ୍କ ଝିଅ ଭଳି ଭାବିକି ଇଏ କରନ୍ତୁ, ଭଲ କରିକି ପଠାନ୍ତୁ। ମୁଁ ତାଙ୍କୁ ନବୀନ ପଟ୍ଟନାୟକଙ୍କୁ ଏତିକି ଅନୁରୋଧ କରୁଛି, ଯାହା କରିବେ ନବୀନ ପଟ୍ଟନାୟକ କରିବେ ଆଉ। ଏଣୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦୁର୍ଗାକୁ ଭଲ କରିବାରେ ସାହାଯ୍ୟ କରିବା ପାଇଁ ପରିବାର ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି ଅସହାୟ ବାପା ମା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।